ଗାଁ ଗାଁରେ ବସିଛି ଷ୍ଟାଣ୍ଡ ପୋଷ୍ଟ, ହେଲେ କେବେ ବି ପାଣି ଆସୁନି। ପିଇବା ପାଣି ମୁନ୍ଦାଏ ପାଇଁ ନଳକୂଅ ସାଜିଛି ଭରସା। ମହିଳାମାନେ ନଳକୂଅ ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ପାଣି ଗରାଇ ମିଳୁଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଚଢ଼ିଆପଲ୍ଲୀ ଗ୍ରାମର। ଏହି ପଞ୍ଚାୟତରେ ଛଅଟି ୱାର୍ଡରେ 600ରୁ ଅଧିକ ପରିବାର ରହୁଛନ୍ତି, କିନ୍ତୁ ଆଜି ଯାଏ ଏହି ପଞ୍ଚାୟତକୁ ବସୁଧା ଯୋଜନା ପହଞ୍ଚି ପାରିନି। ଗାଁର କିଛି ଦୂରରେ ବୋରୱେଲ୍ ଖୋଳି ମୋଟର ସାହାଯ୍ୟରେ ପାଣି ଯୋଗାଯାଉଛି, ହେଲେ ଏହା ପୁରା ଗାଁକୁ ପାଣି ଯୋଗାଇ ପାରୁନି। ପାଣିର ସବୁ ଗଭର୍ଣ୍ଣମେଣ୍ଟ ଦୁନିଆ ପ୍ରକାର ସୁବିଧା ବସୁଧା ଯୋଜନା ଗୋଟେ କରିଛି, କିନ୍ତୁ ଆମେ ସେ ଜିନିଷ ଉପକୃତ ହେଇପାରୁନୁ। 10-15 ବର୍ଷ ହେଲାଣି ବି ଟୋଟାଲି ପାଣିର ସୁବିଧା ନାହିଁ। ଏବେ ଗୋଟେ ସପ୍ଲାଇ ପାଣି ଆସୁଛି, ସେ ଅଧା ରାସ୍ତାରେ ରହିଯାଉଛି, ଏପଟ ସାଇକି ଟୋଟାଲି ଆସୁନି। ଲୋକମାନେ ମନ ଇଚ୍ଛା ଯାହା କରିଛନ୍ତି କରିଛି, ଟୋଟାଲି ଏପଟେ ଆସୁନି। କି ନଳକୂଅ ଯେଉଁ ହେଉଛି ଅଧା ଦିନ ଚାଲୁଛି, ଅଧା ଦିନ ଚାଲୁନି। ପାଣି ପାଇପ୍ ପଡ଼ିଥିଲା, ପାଣି କିନ୍ତୁ ଆସିଲା ନାହିଁ, କିନ୍ତୁ ଅନ୍ୟ ସାହିରେ ଆସୁଛି। ଆମ ଏଇ ସାହି ପାଇଁ କିଛି ପାଣିର ସୁବିଧା ନାହିଁ। ଆମେ ହେଲୁ ମୁଣ୍ଡିଆ ତଳ ସାହିଟା ଉଚ୍ଚା ରହୁଛି, ଏଇ ସାହିକି ଟୋଟାଲ ପାଣି ଆସୁନି ଆଜ୍ଞା। ଏପଟେ ଗୋଟେ ଟ୍ୟାଙ୍କ ଖୋଲିଥିଲେ, ସେଇଟା ବି ଟୋଟାଲ ବନ୍ଦ କରିଦେଲେ। ଅନ୍ୟ ସାହିରେ ଚାଲିଛି, କିନ୍ତୁ ଆମ ସାହିରେ ପାଇଁ ପାଣିର କିଛି ସୁବିଧା ନାହିଁ। ପ୍ରତି ଘର ଘରକୁ ପିଇବା ପାଣି ପହଞ୍ଚାଉଥିବା କଥା କହି ସରକାର ଡିଣ୍ଡିମ ପିଟୁଥିବା ବେଳେ ଏଠାରେ ବାସ୍ତବ ଚିତ୍ର କିନ୍ତୁ ପୁରା ଅଲଗା। ଆଜି ଯାଏ ଏହି ପଞ୍ଚାୟତରେ ପାଣି ଟାଙ୍କିଟିଏ ନିର୍ମାଣ ହୋଇନି। ପଞ୍ଚାୟତର ମୁଖ୍ୟ ଗ୍ରାମରେ ପାଣିର ସୁବିଧା ଆଜି ଯାଏ ନାହିଁ। ଅନ୍ୟ ଗାଁ କଥା ନ କହିବା ଭଲ, ବାରମ୍ବାର ପାଣିର ସୁବିଧା କରିବା ଲାଗି ପ୍ରଶାସନ ଗୁହାରି କଲେ ବି କେହି ଶୁଣୁନଥିବାର ଅଭିଯୋଗ ହୋଇଛି। ମନ୍ତ୍ରୀ ଏମଲ କହୁଛି ଯେ ପାଣି ଆସିବ, ପାଣି ଆସିବ, ହେଇକିରି ଟୋଟାଲି 4-5 ବର୍ଷ ହେଲା ଟୋଟାଲି ଆସୁନି ପାଣି ଆଜ୍ଞା। ଆମର କୂଅ ଅଛି, ନଳକୂଅ ଅଛି, ନଳକୂଅ ବି ଠିକ ନାହିଁ। ଆମର ଏଠି ନଳକୂଅ ଅଛି, ଏଠି ସେ ବି ଠିକ ନାହିଁ। କୂଅରୁ ଏମିତି ଆଣି ଆମେ ଚଳଉଛୁ, ଆଉ କଣ କରିବୁ ଆମେ? ଆଉ ପାଣିର ଏମିତି ସୁବିଧା କିଛି ପାଉନୁ ଆମେ। ନଳକୂଅ ଯାହା ଦେଇଛନ୍ତି ପାଣି, କେତେବେଳେ ଆସୁଛି କେତେବେଳେ ଆସୁନି, ଏମିତି ଦେଖ। ପାଣିର ସୁବିଧା ପାଇଲେ ଭଲ ହୁଅନ୍ତା ଆଉ। ନଳକୂଅରୁ ମାରିଲେ ତ ନଳକୂଅ କେତେବେଳେ ଆସୁଛି କେତେବେଳେ ନାହିଁ, ବହୁତ ଦୂରକୁ ଯିବାକୁ ପଡୁଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।